ଭାରତୀୟ ପାଣିପାଗ କେନ୍ଦ୍ର ତରଫରୁ ଆଜି ଆମକୁ ସୂଚନା ମିଳିଛି ଯେ ଉତ୍ତର ଆଣ୍ଡାମାନ ସାଗର ଏବଂ ସଂଲଗ୍ନ ବଙ୍ଗୋପସାଗରର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆସନ୍ତା 22 ତାରିଖ ବେଳକୁ ଏକ ଲୋ ପ୍ରେସର ଏରିଆ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି ତାହା ପରବର୍ତ୍ତୀ 72 ଘଣ୍ଟା ଭିତରେ ମାନେ ପାଖାପାଖି 25 ତାରିଖ ସୁଦ୍ଧା ଧୀରେ ଧୀରେ ଘନୀଭୂତ ହୋଇ ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ସ୍ଥିତି ଏହାର କ'ଣ ରୂପ ରହିବ ବାତ୍ୟା ହେବ କି ନାହିଁ ଯଦି ବାତ୍ୟା ହୁଏ କେଉଁ ଭଳିଆ ବାତ୍ୟା ହେବ ସେ ସମ୍ପର୍କରେ କୌଣସି ପ୍ରକାରର ଅନୁମାନ କରାଯାଇନାହିଁ ତେବେ ଯଦି ପ୍ରାକ୍ ଆକଳନ ଅନୁସାରେ ସମ୍ଭାବନା ଯେଉଁ ହୋଇଛି ସେହି ଅନୁସାରେ ଦେଖାଯାଏ ତାହେଲେ ତାହା ଯଦି ଘନୀଭୂତ ହୋଇ ବାତ୍ୟାରେ ପରିଣତ ହୁଏ ତାହେଲେ ତାହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳରେ ମାନେ ମେ 26 ତାରିଖ ସନ୍ଧ୍ୟା ସମୟରେ ପହଞ୍ଚିପାରେ ତେଣୁ ବର୍ତ୍ତମାନ ଏହା ଏକ କେବଳ ଆକଳନ ଅବସ୍ଥାରେ ଅଛି ଏପର୍ଯ୍ୟନ୍ତ ଏହାର ଏହି ବାତ୍ୟା ହେବ କି ନାହିଁ ତା ଉପରେ ସଠିକ୍ ତଥ୍ୟ ଦିଆଯାଇ ନାହିଁ ତେବେ ମଡେଲ ଅନୁସାରେ ବର୍ତ୍ତମାନ ଏକ ସମ୍ଭାବନାକୁ ଭିତ୍ତି କରି ଆମେ ଆଜି କେଉଁ ଜିଲ୍ଲାରେ ବି ହେବ ସେ ସମ୍ପର୍କରେ କୌଣସି ତଥ୍ୟ ଆସିନି କେଉଁ ଦିଗରେ ଯିବ କେଉଁଠି ଲ୍ୟାଣ୍ଡଫଲ୍ କରିବ ଏଭଳି କୌଣସି ତଥ୍ୟ ନାହିଁ ତେଣୁ ଏକ ପ୍ରାକ୍ ଆକଳନ ସ୍ୱରୂପ ଅତି ପ୍ରିଲିମିନାରୀ ଇନଫର୍ମେସନ୍ ସ୍ୱରୂପ ଆଜି ଆମେ ଓଡ଼ିଶା ରାଜ୍ୟର ଆମର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଅଛି ସମସ୍ତ ଜିଲ୍ଲାପାଳମାନଙ୍କୁ ଏହି ସମ୍ଭାବ୍ୟ ପରିସ୍ଥିତିକୁ ଆଖିରେ ରଖି ଆଗୁଆ ପଦକ୍ଷେପ ନେବା ପାଇଁ ଆମେ ଆଜି ତାଙ୍କୁ ନିର୍ଦ୍ଦେଶ ଦେଇଛୁ କିଛି ସମୟ ତଳେ ମୁଁ ଭାରତୀୟ ପାଣିପାଗ କେନ୍ଦ୍ରର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଏବଂ ଭୁବନେଶ୍ୱର ଷ୍ଟେସନ ଡାଇରେକ୍ଟର ଡକ୍ଟର ବିଶ୍ୱାସଙ୍କ ସହିତ କଥା ହୋଇଥିଲି ଏବଂ ତା ସହିତ ଆମେ ଯେଉଁ ଅଛି NDRF ଆମର ଅଛି ମୁଣ୍ଡୁଳି ବାଟାଲିୟନ୍ ଆଉ ODRAFର ହେଡ୍ ଏବଂ DG ଫାୟାର ସର୍ଭିସେସ୍ ସମସ୍ତଙ୍କ ସହିତ ମଧ୍ୟ ଆଲୋଚନା କରିଛୁ ଏବଂ କି ପ୍ରକାରର ଆଗୁଆ ପଦକ୍ଷେପ ନିଆଯିବ ସେ ସମ୍ପର୍କରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଆଜି ଏଇ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କର ଜିଲ୍ଲାପାଳ SP ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହିତ ମଧ୍ୟ ଆଜି ସନ୍ଧ୍ୟାରେ ଏ ସମ୍ପର୍କରେ ଆମେ ଆଲୋଚନା କରିବୁ ସମସ୍ତେ ସତର୍କ ହୋଇ ରହିବା ପାଇଁ ବର୍ତ୍ତମାନ ବାତ୍ୟା ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ ତେଣୁ ମୁଁ ଓଡ଼ିଶାରେ ଥିବା ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଇଲେକ୍ଟ୍ରୋନିକ୍ ମିଡ଼ିଆ ପ୍ରିଣ୍ଟ ମିଡ଼ିଆ ଏବଂ ୱେବ୍ ମିଡ଼ିଆର ବନ୍ଧୁମାନଙ୍କୁ ଅନୁରୋଧ କରିବି ଯେ ଯେତେବେଳେ ଖବର ପରିବେଷଣ କରୁଛନ୍ତି ଟିକିଏ ଦାୟିତ୍ୱବାନ ହୋଇ ଖବର ପରିବେଷଣ କରନ୍ତୁ କାରଣ କିଛି ଚ୍ୟାନେଲରେ 24 ତାରିଖ ଦିନ ଓଡ଼ିଶାରେ ବାତ୍ୟା ହେବ ସେ ଅମକ ଜାଗାରେ ବାତ୍ୟା ହେବ ଏଇଭଳି କିଛି ସମ୍ବାଦ ପରିବେଷଣ କରାହେଉଛି ଯାହା ସମ୍ପୂର୍ଣ୍ଣ ମିଥ୍ୟା ଏପର୍ଯ୍ୟନ୍ତ ସେଭଳି କୌଣସି ଅନୁମାନ ପାଣିପାଗ କେନ୍ଦ୍ର କରିନାହିଁ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୋ ସହିତ ବ୍ୟକ୍ତିଗତ ଭାବରେ କଥା ହୋଇଛନ୍ତି ମୋତେ ମଧ୍ୟ ମେସେଜ ଦେଇଛନ୍ତି ଯେ ବର୍ତ୍ତମାନର ଯାହା ସମ୍ଭାବନା ଦେଖାହେଉଛି 26 ତାରିଖ ଆଡ଼କୁ ହୋଇପାରେ ତା ପୂର୍ବରୁ ହେବାର କୌଣସି ସୂଚନା କେହି ଦେଇନାହାନ୍ତି ବା କେଉଁ ଜାଗାରେ ହେବ କେତେ ସ୍ପିଡ଼ରେ ହେବ ଆକୁ ନେଇ ଯେଉଁ ଆକଳନ ଚାଲିଛି ଦୟାକରି ମୁଁ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ରେସ୍ପନ୍ସିବଲ ୱେରେ ଦାୟିତ୍ୱବାନ ହୋଇ ଏ ସମ୍ପର୍କରେ ଅଧିକ ସମ୍ବେଦନଶୀଳ ନ ହୁଅନ୍ତୁ ଏବଂ ଠିକ୍ ସମ୍ବାଦକୁ ପରିବେଷଣ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆଜି ସତର୍କତା ସ୍ୱରୂପ ଆମେ ଅନୁରୋଧ କରିବୁ ଯେଉଁ ମଛୁଆରାମାନେ ଆମର ଯେଉଁମାନେ ମାଛ ମାରି ଯାଆନ୍ତି ସମୁଦ୍ର ଭିତରକୁ ସେମାନେ ଏବେଠୁ ଟିକିଏ ସତର୍କ ରହିବା ଦରକାର ଯେହେତୁ ଗୋଟିଏ ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ତାକୁ ଆଖିରେ ରଖି ଆମର ଯେତେ ମତ୍ସ୍ୟଜୀବୀମାନେ ଅଛନ୍ତି ଧୀବରମାନେ ଅଛନ୍ତି ଯେଉଁମାନେ ଡଙ୍ଗା ନେଇ ଏବଂ ମାଛ ଜାହାଜ ନେଇ ଭିତରକୁ ଯାଆନ୍ତି ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ସେମାନେ ଯିଏ ଭିତରକୁ ସମୁଦ୍ରକୁ ଯାଇଛନ୍ତି ସେମାନେ ଦୟାକରି 23 ତାରିଖ ସକାଳ ପୂର୍ବରୁ ମାନେ 22 ତାରିଖ ସନ୍ଧ୍ୟା ସୁଦ୍ଧା ଉପକୂଳକୁ ଫେରି ଆସନ୍ତୁ ତାପରେ ସମୁଦ୍ର ଭିତରକୁ ଟୋଟାଲି ପଶନ୍ତୁ ନାହିଁ ଆଉ ଯେଉଁମାନେ ଯାଇନାହାନ୍ତି ଆମେ ତାଙ୍କୁ ଅନୁରୋଧ କରିବୁ ସେମାନେ ଆଉ ସମୁଦ୍ର ଭିତରକୁ ନ ଯିବା ପାଇଁ ଆମେ ଫିସରିଜ୍ ଏବଂ ଆନିମଲ୍ ରିସୋର୍ସ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ ମଧ୍ୟ ନିର୍ଦ୍ଦେଶ ଦେଉଛୁ
ଯେ ସେମାନେ ଯେତେ ଓଡ଼ିଶାର ମାଛ ଧରା ବନ୍ଦର ଅଛି ଯେଉଁଠୁ ମାଛ ଧରାଳିମାନେ ଯାଆନ୍ତି ସମୁଦ୍ରକୁ ସବୁ ଜାଗାରେ ବର୍ତ୍ତମାନ ମାଇକ୍ ଆନାଉନ୍ସମେଣ୍ଟ କରିବେ, ସମସ୍ତଙ୍କର ଆସେସମେଣ୍ଟ କରିବେ, କେତେ ଲୋକ ଭିତରକୁ ଯାଇଛନ୍ତି, କେତେ ଲୋକ ଯାଇନାହାନ୍ତି, କେମିତି ଆଉ କେହି ଭିତରକୁ ସମୁଦ୍ର ଭିତରକୁ ନଯିବେ ଏବଂ ଯେଉଁମାନେ ଯାଇଛନ୍ତି ସେମାନେ କେମିତି ଯଥେଷ୍ଟ ସମୟ ଆଗରୁ ଫେରିଆସିବେ ସେ ସମ୍ପର୍କରେ ତତ୍ପର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ବର୍ତ୍ତମାନ ପାଇଁ ଜନସାଧାରଣଙ୍କୁ ଆମେ ଆଉ ଥରେ ପୁଣି ଅନୁରୋଧ କରୁଛୁ ଯେ ଏଇ ଯେଉଁ ବାତ୍ୟା ସମ୍ପର୍କିତ ବିଭିନ୍ନ ଗଣମାଧ୍ୟମରେ ସମ୍ବାଦ ଚାଲିଛି ସେ ସମ୍ପର୍କରେ ଖାଲି ଏତିକି ସୂଚାଇବାକୁ ଚାହେଁ ଯେ ଭାରତୀୟ ପାଣିପାଗ କେନ୍ଦ୍ରର ପୂର୍ବାନ ଯେଉଁ ତାଙ୍କର ଆକଳନ କରିଛନ୍ତି ଯେ 26 ଯଦି ଗୋଟେ ମାନେ ଯେଉଁ ଗୋଟେ ଲଘୁଚାପ ଜନିତ କ୍ଷେତ୍ର ସୃଷ୍ଟି ହୋଇଛି ଉତ୍ତର ବଙ୍ଗୋପସାଗରରେ ତାହା ଯଦି ଆହୁରି ଘନୀଭୂତ ହୁଏ ତାହେଲେ ବାତ୍ୟାର ରୂପ ନେଇପାରେ, ଆଉ ଯଦି ନିଏ ତାହେଲେ 26 ବେଳକୁ ତାହା ସ୍ଥଳଭାଗ ଛୁଇଁବ। କେଉଁ ଜାଗାରେ ସ୍ଥଳଭାଗ ଛୁଇଁବ ଏପର୍ଯ୍ୟନ୍ତ କୌଣସି ଆକଳନ କରାଯାଇନାହିଁ, କେତେ ବେଗରେ ଆସିବ କ'ଣ ହେବ କୌଣସି ଆକଳନ କରାଯାଇନି, ତେଣୁ ତାକୁ ଆଖିରେ ରଖି ସମସ୍ତେ ବର୍ତ୍ତମାନ କୁ ଆମେ ଅନୁରୋଧ କରିବୁ। ଆମେ ପରବର୍ତ୍ତୀ ପାଣିପାଗ ବିଭାଗର ପରବର୍ତ୍ତୀ ଯେଉଁ ନ୍ୟୁଜ୍ ଆସିବ ଖବର ଆସିବ ତାକୁ ଆମେ ଅପେକ୍ଷା କରିବା। ଏବେଠାରୁ ସମ୍ବେଦନଶୀଳ ହୋଇ କୌଣସି ଭୁଲ ପଦକ୍ଷେପ ନେବା ନାହିଁ, ଆଉ ରାଜ୍ୟ ସରକାରଙ୍କ ତରଫରୁ ମୁଁ ଓଡ଼ିଶାର ଜନସାଧାରଣଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି ଯେ ଆମର ସମସ୍ତ ଜିଲ୍ଲା ସବୁ ସମୟରେ ପ୍ରସ୍ତୁତ ହୋଇଥାନ୍ତି, ତେଣୁ ଯେକୌଣସି ପରିସ୍ଥିତି ଉପୁଜିବ ତାକୁ ମୁକାବିଲା କରିବାରେ ରାଜ୍ୟ ସରକାର ସମସ୍ତ ପ୍ରକାର ପଦକ୍ଷେପ ନେବେ, ସମସ୍ତ ପ୍ରକାର ଚେଷ୍ଟା କରିବେ, ତେଣୁ କାହାର କିଛି ଅସୁବିଧା ହେବ ନାହିଁ ଏହି ବିଶ୍ୱାସ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି। ଧନ୍ୟବାଦ।